ଚମକଟ ବିରୋଧୀ ଇମ୍ରାନ ଖାନ ରହିଛନ୍ତି ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ତ ମୁଁ କହିପାରିବିନି ଯେ ମୁଁ ମର୍ମାହତ ବୋଲିକିରି, ଦୁଃଖଦ ଘଟଣାଟିଏ ଯାହା ବି ହେଇଛି, ଦୁଃଖଦ ଘଟଣାଟି ଅନେକ ଗୁଡ଼ାଏ ସେଥିରେ ତାମାନେ ଦିଗ ଅଛି, ସେ ଦିଗ ଗୁଡ଼ାକୁ ଦେଖିକିରି ଆମେ ଯାହା ନିର୍ଯାସ ପହଞ୍ଚିବା ଦରକାର। ସାର୍ ବର୍ତ୍ତମାନ ପ୍ରିଲିମିନାରୀ କ'ଣ ଚିନ୍ତା କରିଛନ୍ତି, କେବେଠୁ ସ୍ପଟ ଭିଜିଟ୍ କରିବେ ବା କ'ଣ ଚିନ୍ତା କରିଛନ୍ତି? ସେଇଟା ମୁଁ ଅଫିସ୍ ସେଟଅପ୍ ହେଲା ପରେ ମୁଁ ପ୍ରଥମେ ଟର୍ମ ରେଫରେନ୍ସ ଅନୁସାରେ ଏଫିଡେଭିଟ୍ ଆମେ ପ୍ରଥମେ ଇନଭାଇଟ୍ କରିବୁ ପବ୍ଲିକ୍ ଠୁ ଏବଂ ଅନ୍ୟ ପାର୍ଟିମାନଙ୍କ ଠୁ, ସେସବୁ ଆସିଲା ପରେ ସ୍ପଟ ଭିଜିଟ୍ ବିଷୟ ମୁଁ ଚିନ୍ତା କରିବି। ସାର୍ ଏ ଘଟଣାରେ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି ବ୍ୟାପକ ପରିମାଣରେ, ସେଗୁଡ଼ିକ ମଧ୍ୟ ସାର୍ ସେଇଟା ଇଲେକ୍ଟ୍ରୋନିକ୍ ଏଭିଡେନ୍ସ, ତା'ର ସତ୍ୟାସତ୍ୟ ଯାଞ୍ଚ କରିକି ଯାହା କରିହେବ, ଯଦି ଭିଡ଼ିଓ ଏଭିଡେନ୍ସ କିଏ ଦେବାକୁ ଚାହାନ୍ତି ତାହେଲେ ଆମେ ସେଟା ସତ୍ୟାସତ୍ୟ ଯାଞ୍ଚ କରିକି ତାକୁ ଗ୍ରହଣ କରିବୁ କି ନ କରିବୁ ସେତେବେଳେ ଡିସାଇଡ଼ କରିବୁ। ଟିମ୍ ଗଠନ ବର୍ତ୍ତମାନ ହେଲା ଏବଂ କ'ଣ ପ୍ରାରମ୍ଭିକ ଆପଣଙ୍କର ରହିବ କାର୍ଯ୍ୟପନ୍ଥା, ଯେହେତୁ ଟିମ୍ ଗଠନ କରିଛନ୍ତି ଗତକାଲି ରାଜ୍ୟ ସରକାର? ଟିମ୍ କଥା ତ ମୁଁ ଜାଣିନାହିଁ କ'ଣ ଟିମ୍ ଗଠନ କରିଛନ୍ତି, ମୁଁ ଖାଲି ଯାହା ନ୍ୟୁଜ୍ରୁ ଦେଖିଲି ଯେ ମୋତେ କାଲି ରାତିରେ ଆଡ଼ଭୋକେଟ୍ ଜେନେରାଲ୍ ଫୋନ୍ କରିଥିଲେ ଯେ କନସେଣ୍ଟ ମାଗିବା ପାଇଁ, ମୁଁ କହିଲି ମୋର କନସେଣ୍ଟ କିଛି ଦେବାରେ ଅସୁବିଧା ନାହିଁ, ଆଉ ଟର୍ମ ରେଫରେନ୍ସ ବି ମୁଁ ଏପର୍ଯ୍ୟନ୍ତ ପାଇନାହିଁ, ଆଉ ସରକାର କ'ଣ ଟିମ୍ ଗଠନ କରୁଛନ୍ତି ମୁଁ ଜାଣିନାହିଁ। ନାଇଁ, କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ହେବ ନାହିଁ, କ୍ରାଇମବ୍ରାଞ୍ଚ ଏଗେନଷ୍ଟ କୌଣସି ଏଲିଗେସନ୍ ନାହିଁ, ସେମାନେ ତାମାନେ ସେମାନେ କ୍ରିମିନାଲ୍ ଇନଭେଷ୍ଟିଗେସନ୍ କରୁଛନ୍ତି, ସେଇଟା ଚାଲିବ, ସେଇଟା ତାଙ୍କର ନିଜସ୍ୱ ବ୍ୟାପାର, ଯଦି ଆମେ ତାଙ୍କର କିଛି ସାହାଯ୍ୟ ଦରକାର କରୁ ଆମେ ତାଙ୍କୁ ଡାକିପାରୁ, ସେଇଟା ସମୟ କହିବ। ଆଉ ସାର୍ କ'ଣ କ'ଣ ହେଇପାରେ ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅଛି, ଅଭିଜ୍ଞତା କ'ଣ କ'ଣ ଅବସରିତ ହେଇପାରେ? ଦେଖନ୍ତୁ, କମିଶନ୍ ଅଫ୍ ଇନକ୍ୱାରି ଗୋଟେ ପନିସମେଣ୍ଟ ଅଥରିଟି ନୁହେଁ, ସେମାନେ ଦେଖିବେ ଯେ କାହାର କ'ଣ ରୋଲ୍ ଏଥିରେ ଅଛି, ସେଇ ଅନୁସାରେ ସେମାନେ ସଜେସନ୍ ଦେବେ ଭବିଷ୍ୟତ ପାଇଁ, କିମ୍ବା କାହାର ଦୋଷ ଅଛି କି କ'ଣ ସେଇଟା କହିବେ, ସେ ରିପୋର୍ଟ ସରକାର ଗ୍ରହଣ କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଯେଉଁଟା କ୍ରିମିନାଲ୍ ଅଫେନ୍ସ କଥା କୁହାଯାଉଛି, ରୋଡ଼୍ ରେଞ୍ଜର୍ଙ୍କର କୁହନ୍ତୁ କି ପୋଲିସର କୁହନ୍ତୁ କି କ୍ୟାପ୍ଟେନ୍ ଗାଁ ବାନ୍ଧବୀଙ୍କୁ କୁହନ୍ତୁ, ସେଇଟା ସବୁ ନିର୍ଭର କରେ କ୍ରିମିନାଲ୍ ଇନଭେଷ୍ଟିଗେସନ୍ ଉପରେ, ଯାହା କ୍ରାଇମବ୍ରାଞ୍ଚ କରୁଛି ରାଇଟ୍ଲି, ଏବଂ ତା ଉପରେ ସେମାନେ ଚାର୍ଜସିଟ୍ ଦେବେ କି ଫାଇନାଲ୍ ରିପୋର୍ଟ ଦେବେ, ତା ଉପରେ ନିର୍ଭର କରେ ଟ୍ରାଏଲ୍ ହେବ କି ନ ହେବ। ଟ୍ରାଏଲ୍ ହେଲେ ଟ୍ରାଏଲ୍ ଜୁଡ଼ିସିଆଲ୍ ଟ୍ରାଏଲ୍ରେ କ'ଣ ହେବ ସେଇଟା ସେମାନେ ହିଁ ଯେଉଁ ବିଚାର କରିବେ ବିଚାର ବିଭାଗ ହିଁ କହିପାରିବେ, ତାଙ୍କ ପାଖରେ ଯାହା ଏଭିଡେନ୍ସ ଆସିବ ସେ ଅନୁସାରେ ହିଁ ଜଜ୍ମେଣ୍ଟ ହେବ। ଏବଂ ଗୋଟେ ସୌଭାଗ୍ୟର କଥା ହେଲା ଯେ କ୍ରାଇମବ୍ରାଞ୍ଚର ତଦନ୍ତକୁ ଡାଇରେକ୍ଟ, ମୁଁ ଯାହା ନ୍ୟୁଜ୍ରୁ ଶୁଣିଲି, ଡାଇରେକ୍ଟଲି ହାଇକୋର୍ଟ ମନିଟର କରୁଛି, ତ କ୍ରାଇମବ୍ରାଞ୍ଚ ତଦନ୍ତରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ, ଯେହେତୁ ଜଣେ ଅଭିଜ୍ଞ ଜଜ୍ ହାଇକୋର୍ଟର ତାକୁ ନିଜେ ମନିଟର କରୁଛନ୍ତି, ତ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ବାଟରେ ଯିବ ବୋଲି ମୋର ବିଶ୍ୱାସ ଅଛି। ଏଇଟା ତଦନ୍ତ ନୁହେଁ, ଏଇଟା ଇନକ୍ୱାରି, ସେଇଟା ଇନଭେଷ୍ଟିଗେସନ୍, ଯେଉଁଟା କ୍ରାଇମବ୍ରାଞ୍ଚ କରୁଛି ସେଇଟା ଇନଭେଷ୍ଟିଗେସନ୍, ସୋ ଫାର୍ ଆଜ୍ କ୍ରିମିନାଲ୍ ଚାର୍ଜ ଇଜ୍ କନ୍ସର୍ନ, ଏଇଟା ଇନକ୍ୱାରି ଯେ ଦୋଷ କେଉଁଠି ରହିଲା, କେମିତି ଏ ଘଟଣାର ଆରମ୍ଭ ହେଲା, କ'ଣ କରାଯାଇଥିଲେ ଘଟଣାକୁ ରୋକାଯାଇପାରିଥାନ୍ତା, ଏସବୁ ବିଷୟ ଆମେ ଦେଖିବୁ ଟର୍ମ ଅଫ୍ ରେଫରେନ୍ସ ଅନୁସାରେ। ସେଇଟା ସେଇଟା ତ ପ୍ରିଜର୍ଭ କରିହେବନି, ଆଗରୁ ଯାହା ଫ୍ୟାକ୍ଟ ଆସିବ ତା ଉପରେ ଆମେ ଯାହାକୁ ବି ଚାହିଁବୁ ନେଇପାରିବୁ, ସେଥିରେ କିଛି ଅସୁବିଧା ନାହିଁ। ଟାଇମ୍ ବାଉଣ୍ଡ ଯଦି ଦେଖନ୍ତୁ, କୌଣସି ସବୁବେଳେ ଜୁଡ଼ିସିଆରକୁ ଦୋଷ ଦିଆଯାଏ ସେ ସବୁ ଡେରି କରୁଛନ୍ତି ବୋଲିକି, ଡେରି କରିବାରେ କ'ଣ ହୁଏ, ଯଦି ସବୁ ପାର୍ଟି କୋଅପରେଟ୍ କରିବେ, ସବୁ ଷ୍ଟେକ୍ ହୋଲ୍ଡର ଯଦି କୋଅପରେଟ୍ କରିବେ, 60 ଦିନ ବହୁତ ଭଲ ସମୟ, 60 ଦିନ ଭିତରେ ରିପୋର୍ଟ ଦେଇହେବ। କିନ୍ତୁ ଧରନ୍ତୁ ଆମେ କୋଅପରେସନ୍ ନ ପାଇଲୁ, କେଉଁ ପାର୍ଟି ନ ଆସିଲା, ଆମେ ସମନ କଲୁ ନ ଆସିଲା, କି ଆଡ଼ଭୋକେଟ୍ ଆପଏଣ୍ଟମେଣ୍ଟ କରିବାରେ ବିଳମ୍ବ ହେଲା, ତାହେଲେ ତ 60 ଦିନ ସମୟ ଭିତରେ କରିହେବନି, ତ ସେଇଟା ହେଉଛି କଥା।
ସବୁ ଜାତୀୟ ଦୁଇଟି ସ୍ତରରେ ବର୍ତ୍ତମାନ ଏ ଖବର ଯେହେତୁ ପ୍ରେସ୍ ମାତ୍ରାରେ ମଧ୍ୟ ଚାଲିଛି ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଛି, ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ସେଠି କେମିତି ଲୋକମାନେ କେମିତି ୟା ଉପରେ ଲୋକମାନଙ୍କ ପାଇଁ ସେ କ'ଣ ମେସେଜ୍ ଦେବେ, ସେମାନେ କେମିତି ବିଶ୍ୱାସ ରଖିପାରିବେ ତଦନ୍ତ ଉପରେ ଏବଂ ଲୋକମାନଙ୍କର ତା ଉପରେ ସେ କ'ଣ ସେ ଦେଖନ୍ତୁ ଆମେ ଚେଷ୍ଟା କରିବୁ, ଆମେ କରିବୁ ତଦନ୍ତ ଫେୟାରଲି କରିବୁ, ତଦନ୍ତ ନୁହେଁ ଇନକ୍ୱାରି, ଏବଂ ସେତିକି ଗ୍ୟାରେଣ୍ଟି ମୁଁ ଦେଇପାରେ। କିନ୍ତୁ ଲୋକଙ୍କ ବିଶ୍ୱାସ ବିଶ୍ୱାସ କଥା ଲୋକ ଜାଣନ୍ତି। ସାର୍ ଗୋଟେ ପଟେ ସେନା ଏବଂ ଆଉ ଗୋଟେ ପଟେ ପୋଲିସ ଜଣେ ସୀମା ରକ୍ଷା କରୁଛି ଏବଂ ଦେଶ ସୁରକ୍ଷା ରକ୍ଷା କରୁଛି, ତାଙ୍କ ଭିତରେ ଏଇ ଯେଉଁ ଗୋଟେ ପ୍ରକାର ମତାନ୍ତର ଟସଲ ସ୍ଥିତି ଆସିଛି, ଆପଣ ସାର୍ କେମିତି ଶୁଣନ୍ତୁ, ଗୋଟିଏ ଘରେ ଯଦି ବିଭିନ୍ନ ପରିବାର ସଦସ୍ୟ ରହୁଛନ୍ତି, ଆମର ଗୋଟେ କଥା ଅଛି, ଦୁଇଟା କଷା କଂସା ଯଦି ପାଖରେ ପାଖରେ ରହିବେ ଠନ୍ ଠନ୍ ହେବ। ତ ବିଭିନ୍ନ ଯେହେତୁ ସଂଗଠନ ଅଛି, ତାଙ୍କ ଭିତରେ ବେଳେବେଳେ ଏମିତି ଟିକିଏ ହେଇଯାଏ, ତ ସେଇଟା କିଛି ନୂଆ କଥା ନୁହେଁ କି ସେଇଟା କିଛି ତାମାନେ ଆମେ ଭାଇମାନେ ଯେ ଗୋଟେ ଏବନର୍ମାଲ କଥା ହେଲେ ହେବନି, ହେଇଛି, ଦେଖାଯାଉ କ'ଣ ହେବ। ତାପରେ ମୁଁ ତ ଚାହିଁବି ଯେ ୟାର ଶାନ୍ତିପୂର୍ଣ୍ଣ ଅନ୍ତ ହଉ, ଏଇଟା ଗୋଟେ ଭଲ ଜିନିଷ ନୁହେଁ। ଶୁଣନ୍ତୁ, ସୋସିଆଲ ମିଡ଼ିଆ ତ ଗଭୀର ସମୁଦ୍ର ସେମାନେ ଭାବୁଛନ୍ତି, ସେମାନେ ତ କାହାକୁ ଛାଡ଼ୁନାହାନ୍ତି, କିନ୍ତୁ କୌଣସି ଯୁବତୀଙ୍କୁ ତାଙ୍କୁ ନ ଜାଣିକିରି ତାଙ୍କ ପରିବାର ପାରିବାରିକ ଯାହା ଇଏ ଅଛି ନ ଜାଣିକିରି ଗୋଟେ ଝିଅ ବିଷୟରେ ଗୋଟେ ଯୁବତୀ ବିଷୟରେ କୌଣସି ଚରିତ୍ରକୁ ନେଇକିରି କିଛି କହିବା ସପକ୍ଷରେ ମୁଁ ନୁହେଁ। ସେ କାହାର ଭଉଣୀ ହେଇପାରେ, ସେ କାହାର ଝିଅ ହେଇପାରେ, ତାର ଚରିତ୍ର କ'ଣ ଖରାପ ହେଲା ସେଇଟା ଆମେ କେମିତି ଜଜ୍ କରିବା ଘରେ ବସିକିରି। ତ ସୋସିଆଲ ମିଡ଼ିଆରେ ଯାହା କହୁଛନ୍ତି ସେମାନେ କହିବାର ଅଧିକାର ଅଛି, କହୁଛନ୍ତି। ଦେଖନ୍ତୁ, ଏ ପ୍ରକ୍ରିୟା କମିଶନ ଇନକ୍ୱାରି ଆକ୍ଟ ଅନୁସାରେ ହେବ, କୌଣସି ଜିନିଷ ପ୍ରିଜର୍ଭ କରିକି କହି ହେବ ନାହିଁ। ସାର୍ ଗୋଟେ କଥା, ଏଇ ଘଟଣା ସାର୍ ଯେଉଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ସବୁ ଭାଇରାଲ ହେଉଛି ଘଟଣା ପରେ ପରେ, ଯେଉଁମାନେ ଭାଇରାଲ କରୁଛନ୍ତି ସେମାନେ ମଧ୍ୟ ଆସିବେ ଆପଣଙ୍କ ଇନକ୍ୱାରିରେ, ସେମାନେ ମଧ୍ୟ କେଉଁମାନେ ପ୍ରକୃତରେ? ସେଇଟା ଟର୍ମ ଅଫ୍ ରେଫରେନ୍ସ ଉପରେ ନିର୍ଭର କରେ, ସେଇଟା ମୁଁ କହିପାରିବିନି, ଟର୍ମ ଅଫ୍ ରେଫରେନ୍ସ ଉପରେ ନିର୍ଭର କରେ। ସାର୍ ଥାନାରେ CCTV ଲଗାଇବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ଅର୍ଡ଼ର କରିସାରିଛନ୍ତି, ତାପରେ ବି ସାର୍ ଗୋଟେ ମଡ଼େଲ ଥାନାରେ CCTV ନ ହେବା ନ ଲାଗିବା, ଏଇଟା ସାର୍ ବଡ଼ ଗୋଟେ ସଙ୍ଗୀନ CCTV ନ ରହିବା ଥାନାରେ, ସେଇଟା ଅନୁଚିତ ମୋ ମତରେ। ସେଇଟା କେମିତି ତାଙ୍କର ସୁପରଭାଇଜରୀ ଅଥରିଟିଙ୍କ ଆଖିରୁ ଖସିଯାଇଛି ସେଇଟା ମୁଁ କହିପାରିବିନି, ମୋ ପାଖକୁ ଇନକ୍ୱାରିରେ ଫ୍ୟାକ୍ଟ ଆସିଲେ ମୁଁ ତା ଉପରେ ନିଶ୍ଚୟ ମୋର ଯାହା ମତ ଦେବା କଥା ଦେବି। ହଁ, ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଇନକ୍ୱାରିର। ସାର୍, ପୋଲିସର ନେଗ୍ଲିଜେନ୍ସ ନେଇ ଗୋଟେ ପ୍ରଶ୍ନ ଉଠୁଛି, ଭାବୁଛନ୍ତି କି ପୋଲିସ ଯଦି ଅଭିଯୋଗ ତାଙ୍କର ଶୁଣିଥାନ୍ତା ଏବଂ ତାଙ୍କୁ ଗୋଟେ ଆଶ୍ୱାସନା ଦେଇଥାନ୍ତା ସେଇ ସମୟରେ ଏଭଳି ଘଟଣାକୁ? ସେମିତି ହାଇପୋଥେଟିକାଲ କ୍ୱେଶ୍ଚିନ୍ରେ ମୁଁ କେମିତି ଆନ୍ସର୍ ଦେଇପାରିବି, ମୋ ପାଖରେ କ'ଣ ମେଟେରିଆଲ ନ ଆସିବା ପର୍ଯ୍ୟନ୍ତ? ଆପଣ ଯେଉଁ କ୍ୱେଶ୍ଚିନ୍ଟା ପଚାରନ୍ତି ସେଟା ହାଇପୋଥେଟିକାଲ କ୍ୱେଶ୍ଚିନ୍, କାହାର ଦୋଷ ଅଛି କାହାର ଦୋଷ ନାହିଁ ସେଇଟା ଯଦି ଗ୍ରହଣ କରିଥାନ୍ତା ହେଇଥାନ୍ତା କି ନ ହେଇଥାନ୍ତା, ହେଇ ତ ଗଲାଣି, ତ ଏବେ ସେ କ୍ୱେଶ୍ଚିନ୍କୁ ମୁଁ ଫ୍ୟାକ୍ଟ ନ ଦେଖିକିରି କେମିତି କହିପାରିବି? ସେଇଟା ବି ବର୍ତ୍ତମାନ କହିବାଟା ଠିକ୍ ହେବ ନା, ମୋ ପାଖକୁ କିଛି ଆସିନି, ସେଇଟା ଟର୍ମ ରେଫରେନ୍ସ ଆପଏଣ୍ଟମେଣ୍ଟ ଲେଟର ଯାହା ଥିବ ଟର୍ମ ରେଫରେନ୍ସ ମୋ ପାଖକୁ କେହି ଆସିନାହାନ୍ତି କିମ୍ବା ମୋତେ କିଛି ଜଣାଇ ନାହାନ୍ତି। ନିଶ୍ଚୟ ହେଇପାରିବ, ଆମେ ପବ୍ଲିକ ନୋଟିସ୍ ଦେବୁ, ସେମାନେ ଏଫିଡେଭିଟ୍ ଇନଭାଇଟ୍ କରିବୁ, ତ ସେଥିରେ ଯେକୌଣସି ସାଧାରଣ ଲୋକ ବି ସେଥିରେ ଏଫିଡେଭିଟ୍ ଫାଇଲ୍ କରିପାରିବେ। ଦେଖନ୍ତୁ, ଟର୍ମ ଅଫ୍ ରେଫରେନ୍ସ କ'ଣ ଅଛି କ'ଣ ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଜେନେସିସ୍ ଅଫ୍ ଇଭେଣ୍ଟସ୍ କେମିତି ହେଲା ଏବଂ ଏ ଘଟଣା କାହିଁକି ଘଟିଲା ସେଇଟା ତ ଦେଖିବାକୁ ପଡ଼ିବ,
ସେଥିରେ ଦୋଷ କାହାର ଅଛି କି କାହାର କିଛି ଲାପ୍ସେସ୍ ଅଛି କି ଦୋଷ ନହେଲେ ବି ଲାପ୍ସେସ୍ ଅଛି କି ସେଇଟା ଦେଖିବାକୁ ପଡ଼ିବ। सर आपन जे स्टेज रे देखि छथि जते कि इंक्वायरी हेइ छि सर टिके लंबा हेइ जाय कारण जो कथा आपन के कहुतले जे सब दिग रु जदि सपोर्ट ता न मिलबो टिके लेंथी हेइ छै। हां सर गोटे किछ आपन अपील रखबे कि जो जो भिन्न भिन्न डिपार्टमेंट मो मो सब मो गवर्नमेंट को अपील करबे जो माने जो डिपार्टमेंट एथरे विशेष करी होम डिपार्टमेंट जे कि स्टेक होल्डर तांको अपील करबे जो माने पक्ष प्रतिपक्ष ए केस रे से रोड रेजर्स हंतु किंबा कैप्टन साहेब बा तांगो बांधवी हंतु बा पुलिस हंतु बा पब्लिक हंतु जो माने घटना विषय जानी चंदे किंबा जहारो अभिजोग आगर भी अच्छी से पुलिस स्टेशन अगेंस्ट से माने हंतु समस्ते सहयोग करले ठीक समय रे निश्चय आमे इनक्वायरी सारी पारिबो। सर बीएनएस एक्ट रे जेतु सबटु बडो गुरुत्वपूर्ण कथा होची इलेक्ट्रॉनिक जो एविडेंस रहउची ताहा वर्तमान सबटु गुरुत्वपूर्ण रोल वर्तमान अथि रहइबो किना इलेक्ट्रॉनिक एविडेंस आधार रे वर्तमान बहुत गुडा वीडियो भाइरल होची थाना भीतर घटना पूर्व रो घटना परे एवं वर्तमान सुधा विभिन्न प्रकार वीडियो भाइरल होची ताहा मेन रोल रहइबो तार रोल रहइबो किंतु ताकु इलेक्ट्रॉनिक एविडेंस रो जहा तार प्रोसीजर अछि ताकू फॉलो करी आमे एक्सेप्ट करिवु कि न करिवु देखियो ताकू चेक कला पर ठीक है। सर बटन सुधा जति कि सर आमे देखु छथि मीडिया रो सोशल मीडिया रो जहा भी किछि आसु छि सर ए सब टोटल तो कु बाटो बडा कर दवार भी गोटे संभावना रहु छि तुम सर आगु गोटे एंती किछि समस्या भी हे परे इंक्वायरी कमिशन को पाठ नाही सुनंतु मो मो जीवन रे सब प्राय 26 वर्ष विचारपति विभाग बाबार काम करी तो यही जो सोशल मीडिया प्रेशर आपण प्रेस वाला प्री ट्रायल तांको जो गोटे था या हितांदा ये सब गुड़ाक निश्चित भाव जड़े विचारपति प्रेसर पकाए मुझे जो प्रेसर पकाए ना बोल किंतु जिते आपण बारंबार गोटे जिनस को फेस करेंगे हैंडल करेंगे से थे आपण आसी जाए गोटे आपण गोटे अभ्यास हो जाए सेटा तो सेटा आम को प्रेसर पकोनि एवं कहीं ना लोक कहे आमर प्रिंसिपल है आम को लोक बुके दियंतु बा पथर मारतु आम जहाँ न्याय संगत ता कहू से भल लगी पारे क्या खराब लगी पारे तो सही हिसाब रे आमे आमको निज को सजे नेलु प्राय जो माने नुआ विचारपति होचिन ता असुविधा होची किंतु जो माने 5 वर्ष काम कर जाउ या हेबो तो आमको ए हिसाब रे काम करिवार अछि। सर का दूरगामी प्रभाव ए कमिशन ऑफ इंक्वायरी रे पड़िबो पूरा पुलिस सिस्टम उपरे कोनो अपने सर आशा सवत रे अपने सर कोन अपन मत सुनंतु कमिशन ऑफ इंक्वायरी रो दूरगामी प्रभाव केते बेले पड़े जते बेले ताकु पब्लिक एवं सरकार ग्रहण करते आमर तो अधिकार नहीं सरकार बाध्य तुम ग्रहण कर बोलिकी कि पब्लिक कहींपर तुम मान बोलिकी तो जदि आम जहाँ सजेसन देवु से सब ये हैलापर ताको जो सरकार ग्रहण करी पब्लिक ग्रहण करी मानवे कि इम्प्लीमेंट करेंगे हुए तो तार दूरगामी प्रभाव पड़ी पारे परिधि लागू नहीं केवल भरतपुर थाना भी तो सीमित रहइबो राज्यव्यापी पुलिस थाना एवं इंफ्रास्ट्रक्चर पर निश्चय निश्चय सेटा निश्चय हबो जहाँ भी सजेसन दिया जीवो सारा राज्य को आखि आगे रख के दिया हबो। सर अनेक दिग पर आपन मते प्रतिक्रिया देले सर ई पूरा घटनाक्रम पर जे आरंभ करिवे आपन को इंक्वायरी आरंभ हबो फर्स्ट प्राथमिकता सर कोन को दिग को आपन आवर्तन देबे आपन तो से क्वेश्चन पचारे प्राथमिकता होउची जे सत्य को पहुंचिबा सत्य को पहुंचा प्राथमिकता अन्य किसी प्राथमिकता ना शेष प्रश्न अपील सर रही कि राज्यवासी को किसी आप राज्यवासी को अपील हूँ जे विशेषकर जो मैंने सोशल मीडिया रे लूज कमेंट्स गुड़ा दौंस से झील विषय से देवा उचित नुह से सब करूँ ना तर भी सी भी गोटे कह झी कौनी कहार बांधवी तार भी भविष्यत अच्छे एवं इमती चरित्र
हनन करवाटा मो मतरे ठीक नुहे पुलिस वाला रोचे आमे विक्टिमाइज हो गलु आमे विक्टिम हो गलु आमे सुनंतु किए विक्टिम कार्ड खेलला किए विनिंग कार्ड खेलला सेटा मो पई विशेष रिलेवेंट नुहे तार औचित्य किछ नै सर उभय पक्षर मौलिक अधिकार छिन्न महला भली दिगरे सेटा आमे मौलिक अधिकार कथा नुहे आमे सत्य को पहुंचिया पई चेष्टा कर बहुत बहुत धन्यवाद सर आम सहित अधिक आलोचना जदि आपंक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।